हेलो इतने सुंदर भजन कौ भकत गाऊ गीत कौ भकत गाऊ कौट ईश्वर भाषी आस हाँ ये हूँ साक्षात शिव ठाकुर आम गाँव तो एमती का नुह महिमा बहुत तमें जान तमें देखुन शिव ठाकुर केमती निजे भजन गाँव जान तमें जहाँ मागे सी तुमको सब देवे इच्छा धरे ठाकुर को मौसी निजे आनी रूम्रे रखी एमतीका ठाकुर मुझे मो चाकरी जमी रही से मागे हे प्रभु भोलानाथ शिव ठाकुर मो चाकरी रखी दियो प्रभु इंद्र कोलकाता जीवा परठु मते थरे टी भी फोन करना हंती केमिति अछंती के जानी काम सब ठीक ठाक रे हिला कि नाही सीए न करंतु मु टिके फोन करी बुझी दिए किछि खबर न पाइबारु भारी व्यस्त लागुछि ते फोन रिंग हो छी पर से फोन उठेबे नी मु जानी छी जानी सुनी से फोन उठो ना थी से मते कोन भाबु जदी के जानी मां से पर सब सरि जीवनी कोन हि छी तमे रंगवती के तमे रूम को जेबे कहितलो काई नाही तो अब मु देखली से पूजा थाली धरि तमे रूम को जाउ छी पूजा थाली धरि मोरूम को कहीं गला मुझे आश्चर्य होगवान जानते से कौन करें तो जल्दी चल सी कौन जो कर तार किसी ठीक ठिकना ना हाँ चल चल हेलो मालो ये भजन बंद हो कहीं ठाकुर कौन मो पर रागी गले नाई नाई रंगवती भोलानाथ तो तम भक्ति रे भोले के गीत बंद कर देले अरे रंगवती पूजा बंद करो ना एबे तमर सब इच्छा पूर्ण हबो तमे जहां मागिबो सब बर मिलबो तमको ओम नमः शिवाय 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 ओम न
ଗଲା ସାରି ଦେଲ ଅବିକା ଭୋଳା ଶଙ୍କର ଯଦି ତୁମ ଉପରେ ରାଗିଯିବେ ମୋ ରୁମ୍ରେ କ'ଣ ହେଇଛି ଏଇଠି ତ କିଛି ହେଇନି ଏଇ ଟିକେ ଆଗରୁ ତ ରଙ୍ଗବତୀ ମ୍ୟୁଜିକ୍ ସିଷ୍ଟମ୍ରେ ଶିବ ପୂଜା କରୁଥିଲା ମା ଟାଲା ଏତେ ଜଲ୍ଦି ସବୁ ଠିକ୍ଠାକ୍ ହେଇଗଲା କେମିତି ଏଇଠି ତ କିଛି ହେଇନି କେହି ବି ତ ନାହାନ୍ତି ମତେ ତୁ ପୁରା ଡରେଇ ଦେଇଥିଲି ମୁଁ ଭାବିଲି ସେ ରଙ୍ଗବତୀ ପୁଣି ଗୋଟେ କ'ଣ କାଣ୍ଡ କରି ବସିଥିବ ନାଇଁ ମା ରଙ୍ଗବତୀ ତମ ରୁମ୍ ଆଡ଼କୁ ଆସୁଥିଲା ତ ମୋର କାଇଁ ଡାଉଟ୍ ହେଲା ରଙ୍ଗବତୀ ତୁମ ରୁମ୍ରେ କ'ଣ କରୁଥିଲୁ ମୁଁ ତ ମା ମା ମୁଁ ତାକୁ କହିଥିଲି ଯେ ସେ ମ୍ୟୁଜିକ୍ ସିଷ୍ଟମ୍ଟା ନେଇ ମୋ ରୁମ୍ରେ ରଖିବାକୁ ଆପଣ କହିଥିଲେ ନା ସେଇଟା ଖରାପ ହେଇଯାଇଛି ବୋଲି ତେଣୁ ମୁଁ ତାକୁ ରିପେୟାର କରିବା ପାଇଁ ଦେଇଦେଇଛି ହଁ ହଁ ସେଇଟା ମଝିରେ ମଝିରେ ବନ୍ଦ ହେଇଯାଉଥିଲା କିନ୍ତୁ ଏମାନେ କହୁଥିଲେ କି ସେ ପୂଜା ଥାଳି ଧରିକି ଆସିଥିଲା ବୋଲି ପୂଜା ଥାଳି ହଁ ହଁ ରଙ୍ଗବତୀ ପୂଜା ସାରି ଫେରିଲା ବେଳେ ମୁଁ ତାକୁ ବାଟରେ ଦେଖିଲି ଆଉ ତାକୁ କହିଲି ଯେ ଏ ମ୍ୟୁଜିକ୍ ସିଷ୍ଟମ୍ଟା ନେଇ ମୋତେ ଦେବା ପାଇଁ ରାନୀ ଏଥର ବି ମୋ ପ୍ଲାନ୍କୁ ଫେଲ୍ କରିଦେଲା କ'ଣ ଭାବିଛ ରଙ୍ଗବତୀ ଏମିତି କରି ମୋତେ ବାହା ହେଇଯିବ ଆଉ ଏ ଘରେ ରହିବ କେତେ ଦିନ ରାନୀ ତା ପିଠିରେ ପଡ଼ିବ ମୁଁ ଦେଖିବି ମୁଁ କିନ୍ତୁ ଗୋଟାଏ କଥା ଭାବୁଛି ଏତେ ଶୀଘ୍ର ମାଉସୀଙ୍କ ରୁମ୍ଟା ସଫା ହେଇଗଲା କେମିତି ସାଙ୍ଗେ ସାଙ୍ଗେ ଦେଖିଲି କରଟା ସାରା କ୍ଷୀର ଭାସୁଛି ଆଉ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ସବୁ ସଫା ମୁଁ ତମକୁ ସେଇଥିପାଇଁ କହିଥିଲି ତମେ ରୁମ୍ରେ ରଙ୍ଗବତୀ ଉପରେ ନଜର ରଖ ଆଉ ମୁଁ ବାହାରେ ମାଆଙ୍କ ଉପରେ ଦେଖୁଛି ଆମେ ବେଶୀ ସମୟ ରହିଲେ କାଳେ ମା ଆସିଯିବେ ସେଇଥିପାଇଁ ଆମେ ସେଠୁ ଚାଲି ଆସିଲୁ କିନ୍ତୁ ଏତେ କମ୍ ସମୟ ଭିତରେ ରୁମ୍ଟା ପୁରା ସଫା ହେଇଗଲା କେମିତି ଟିକେ ବି ଦାଗ ନାହିଁ ସେ ରାନୀ ବହୁତ ଚାଲାକ ଅଛି ତାକୁ ସାମାନ୍ୟ ଭାବିବା ଉଚିତ ନୁହଁ ଏଇଠି ଅପା ଯାହା ହଉ ତମେ ମୋତେ ଆଜି ବଞ୍ଚେଇ ଦେଲ ନହେଲେ ସାନ୍ତାଣୀ ମା ମୋତେ ଠିଆ ପାଣି ଦେଇଥାନ୍ତେ ତମେ ଠିକ ବେଳେ ଆସିକି ପହଞ୍ଚି ଗଲ ସିନା ନହେଲେ ରଙ୍ଗବତୀ କାନ୍ଦନି କାନ୍ଦନି ମୁଁ ତ ଏଯାଏ ବୁଝିପାରୁନି
ଅନୁ ଅପା ମିନୁ ଅପା ତମ ସାଙ୍ଗରେ ଏମିତି କେମିତି କରିପାରିଲେ? ତମେ ଜାଣିଛ ଅପା, ତମେ ମୋର କେତେ ବଡ଼ ଉପକାର କଲ, ନହେଲେ ମୋ ଚାକିରି ତ ଚାଲି ଯାଇଥାନ୍ତା। ଚାକିରି? କୋଉ ଚାକିରି କଥା କହୁଛ? ଗୁରୁଦେବ କେତେ ବିଶ୍ୱାସରେ ମୋତେ ଏଠିକି ପଠେଇଛନ୍ତି, ତାଙ୍କ ନାଁ ମୁଁ କେମିତି ତଳ ପକେଇ ଦେଇଥାନ୍ତି ଯେ। ଯେମିତି ହେଲେ ପରୀକ୍ଷା ବେଳେ ମୋତେ ହୁସିଆର ହେଇ ଚଳିବାକୁ ପଡ଼ିବ। ଓହୋ, ମାଙ୍କ ପାଖରେ ସବୁ ପରୀକ୍ଷାରେ ଜିତିବ ବୋଲି କହୁଛ ତ? ଚିନ୍ତା କରନି, ମୁଁ ତମ ସାଙ୍ଗରେ ଥିବା ଯେ ତମର କିଛି ଅସୁବିଧା ହବନି। ଦେଖିବ ତମେ ସବୁ ପରୀକ୍ଷାରେ ପାସ୍ ହବ, ଆଉ ମାଙ୍କ ମନ ଜିତିବ, ଆଉ ଏ ଘରେ ସମସ୍ତେ ତମକୁ ଭଲ ପାଇବେ। ରାନୀକୁ କେମିତି କାଉଣ୍ଟର କରିବାକୁ ପଡ଼ିବ ମୋତେ ଦେଖିବାକୁ ପଡ଼ିବ। ସେ ରାନୀ ମୋ ସାଙ୍ଗରେ କଳି କରି ମୋତେ ସରି ତ କହିଲାନି, ଓଲ୍ଟି ମୋ ସାଙ୍ଗରେ ପଙ୍ଗା ନେଉଛି। ସିଏ ଯଦି ତମ ସହିତ ଲାଗୁଛି ତମକୁ ବି ଜବାବ ଦେବାକୁ ପଡ଼ିବ। ତା ଛଡ଼ା ଏ ରଙ୍ଗବତୀକୁ ଆଉ ସହି ହେଉନି। କିନ୍ତୁ ଚିନ୍ତା ହେଉଛି ଏତେ ସବୁ କଲା ପରେ ରାନୀ ଆଉ ମା ତାକୁ କିଛି ବି କହୁନାହାନ୍ତି, କେମିତି? ଠିକ୍ ଅଛି, ଏଥର ଗୋଟେ ସଲିଡ୍ ପ୍ଲାନ୍ କରିବାକୁ ହବ। ତମକୁ ଏବେଠୁ ଖୁବ୍ ସତର୍କ ହେଇକି ଚଳିବାକୁ ପଡ଼ିବ, ସବୁ ଜିନିଷ ବିଷୟରେ ତମକୁ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ଏ ଦୁନିଆରେ ଜ୍ଞାନଠୁ ଅଧିକ ଆଉ କୌଣସି ଜିନିଷ ନାହିଁ। ବିଭିନ୍ନ ଯନ୍ତ୍ର ମେସିନ୍ ଏସବୁ ବିଷୟରେ ତମେ କିଛି ଜାଣିନ ବୋଲି ତମେ ହଇରାଣ ହେଉଛ, କିନ୍ତୁ ଚିନ୍ତା କରନି, ମୁଁ ତମକୁ ସବୁ ବତେଇଦେବି। ତମେ ଯାହାକୁ ଠାକୁର ବୋଲି ଭାବୁଥିଲ ସେଇଟା ପ୍ରକୃତରେ ଗୋଟେ ମ୍ୟୁଜିକ୍ ସିଷ୍ଟମ। ଆଉ ଏଇଟା ହେଉଛି ତା ରିମୋଟ। ଏ ରିମୋଟ ଦ୍ୱାରା ତମେ ପାଖକୁ ନ ଯାଇ ଏଇଠୁ ବି ତାକୁ ଅନ୍ କରିପାରିବ। ଦେଖ, ଆଉ ଅଫ୍ ବି କରିପାରିବ। ଏତେ କଥା ପୁଣି ଆ ଭିତରେ ଅଛି? ହଁ, ବିଜ୍ଞାନ ବଳରେ କେତେ କାମ ହେଉଛି। ରୁହ, ମୁଁ ତମକୁ ସବୁ ଶିଖେଇଦେବି, ତମେ ଭଲ କରି ଜାଣିପାରିବ ଆଉ ମନେ ରଖିବ। କୋଉ ମେସିନ୍ କ'ଣ କାମ କରେ, କେମିତି କାମ କରେ ଆଉ କେମିତି ଚାଲେ। ରୁହ, ଏ ଦେଖ, ଏଇଟା ହେଉଛି ଏସି। ଯେତେବେଳେ ଗରମ ହବ ୟାକୁ ଅନ୍ କରିଦେଲେ ଏକଦମ ଥଣ୍ଡା ପବନ ହବ। ଦେଖି, ଚାଲ ମୁଁ ତମକୁ ଅଲଗା ଜିନିଷ ବି ଦେଖିବି। ଚାଲ, ବ୍ୟସ୍ତ ହୁଅନି, ଏମିତି ହୁଏ। ଦେଖ, ତମେ ଏସବୁ ବିଷୟରେ କିଛି ଜାଣିନ ବୋଲି ସମସ୍ତଙ୍କୁ ଠକି ଦେଉଛନ୍ତି, ତମକୁ ବୋକା ବନାଉଛନ୍ତି। ମୁଁ ତମକୁ ଆଜି ଯାହା ଯାହା ଦେଖେଇଲି, ଯେମିତି କରିକି ଦେଖେଇଲି, ସେସବୁ ଯଦି ତମେ ମନେ ରଖିବ ତାହେଲେ ତମକୁ ଆଉ କେହି ଠକି ପାରିବେନି, ବୁଝିଲ? କ'ଣ କେହି ଦେଖାଯାଉନାହାନ୍ତି? କୁଆଡ଼େ ସବୁ ଗଲେ? ରଙ୍ଗବତୀ, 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 ରଙ୍ଗବତୀ! ନୀଲୁ ମାଲୁ ମୋତେ ସେଇଟା ଡାକିଲେଣି। ହଉ ଯାଅ, କିନ୍ତୁ ମୁଁ ଯାହା କହିଛି ତମେ ମନେ ରଖିଛ ତ?
यस मैम। अरे वाह, तू ताले गाँवली भाषा आस्ते आस्ते भूली लुणी। वेरी गुड। अच्छा तू जो तेल मालिश करनुथिलु मोर गोड़ रे भल थिला, मते बहुत आराम लागिला। तू किछि एमती जानिछु जो थरे माने फेस टा टिके बेसी ग्लो करिवो, किछि फेस पैक आयुर्वेदिक रो जानिछु? किंतु हाँ टिके हुशियार थिबु मो मुह पाई बुझुचु त? यस मैम। हाँ भल कि करिबु हला, जेमती बेस्ट हबो आउ एटा हबो तोरो आयुर्वेदिक ज्ञानर परीक्षा। बुझि पालु त? जा सतरे अपा, तमें जो शिक्षा आज मत दे सांताणी मा मो भारी खुशी। एबे से मत गोटे कम करे कौन से सुंदर देखा जाए बोली मत चड़ी फुटी लेप या मुहर लगे। अरे बाप, अच्छा हाउ मु भी तुमको हेल्प करी आमठ शिखी इलो मालो ये कथ कौच अपा मोपर मूर्ख झीठ तमें कौन शिखे तमठ तो मुझे देख जो कथा मुझे तुमको शिखे दूची चढ़ी बुटु विषय तो मुझे जानी तमें मत शिखे दब। हाँ देखी चप्पा भारी कम दब जे मुह को ठंडा रख चमक कणिया करदेव आ रंग भी फिटेद जे ठीक अच्छे किंतु माँ को दबा आगर तुम आगे चेक कर
ରାଜାଙ୍କ ଆଗରେ ମୋର ସବୁ ଇଜ୍ଜତ ଚାଲିଗଲା। କେତେ ହୁସିଆରିରେ ମୁଁ ମ୍ୟୁଜିକ୍ ସିଷ୍ଟମ୍ ଡ୍ରାମା କରିଥିଲି, ଗୋଟେ ମିନିଟ୍ରେ ରାନୀ ଆସି ରଘୁପତିକୁ ବଞ୍ଚାଇ ଦେଲା, ଆଉ ରାଜାଙ୍କ ଠାରୁ ମୋତେ ଶୁଣିବାକୁ ପଡ଼ିଲା। ଅନୁ, ଏମିତି ମନକୁ ମନେ କ'ଣ ଭାବି ଚାଲିଛୁ? କ'ଣ ଆଉ କରିବି ଅପା, ଯେଉଁ ପ୍ଲାନ୍ କଲେ ବି ସବୁ ଫେଲ୍ ହେଇଯାଉଛି। ଆରେ ଥରେ ଦୁଇଥର ହେଲା ବୋଲି କ'ଣ ସବୁବେଳେ ସେମିତି ହଉଥିବ? ଶୁଣୁ, ଆଉ ଗୋଟେ ବଢ଼ିଆ ମୌକା ମିଳିଛି, ସେଇଟାକୁ କେମିତି କାମରେ ଲଗେଇବା ଆଗ ସେ କଥା ଚିନ୍ତା କର। କ'ଣ? ମୁଁ ଏବେ ଦେଖିକି ଆସିଲି ରଙ୍ଗପତି ରୋଷେଇ ଘରେ ଶାଶୁମାଙ୍କ ପାଇଁ ଫେସ୍ ପ୍ୟାକ୍ ବନଉଛି। ସତେ ତ ବଢ଼ିଆ ଚାନ୍ସ, ଚାଲ ଗୋଟେ କାମ କରିବା, ରାଜାଙ୍କ ସାଙ୍ଗରେ ମିଶିକି ପ୍ଲାନ୍ ବନେଇବା। ତୁ କ'ଣ କରିବାକୁ ଚାହୁଁଛୁ ମୁଁ କିଛି ବି ବୁଝିପାରୁନି। ଓହୋ, ଏଥିରେ ବୁଝିବାରେ କ'ଣ ଅଛି ଅପା? ସେ ଫେସ୍ ପ୍ୟାକ୍ରେ କିଛି ଗୋଟେ ମିଶାଇ ଦେବା, ଆଉ ମାଉସୀ ରଙ୍ଗବତୀକୁ ସିଧା ଘରୁ ବାହାର କରିଦେବେ।